ଆପଣଙ୍କ ମୋବାଇଲର ଲୋକେସନକୁ କେହି ମଧ୍ୟ ଟ୍ରାକ୍ କରିପାରିବେ ନାହିଁ। ତ ସେଇ ସେଟିଂସଟା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। କାହିଁକିନା ସାଙ୍ଗମାନେ ଯଦି ଆପଣଙ୍କ ମୋବାଇଲର ସେଇ ସେଟିଂସ ଯଦି ଅନ୍ ନଥିବ ତାହେଲେ ଆପଣଙ୍କର ଲୋକେସନକୁ କେହି ହେଲେ ମଧ୍ୟ ଟ୍ରାକ୍ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ ସେଇ ସେଟିଂସଟା କ'ଣ ଆଜିର ଭିଡ଼ିଓରେ ଆମେ ଶିଖିବା। ତ କ'ଣ କରିବେ, ମୋବାଇଲର ସେଟିଂସକୁ ଆସିବେ। ସେଟିଂସକୁ ଆସିଲା ପରେ ସାଙ୍ଗମାନେ ଆପଣଙ୍କର ଯଦି ଆଣ୍ଡ୍ରଏଡ଼ ମୋବାଇଲ ହେଇଥିବ ତାହେଲେ ଆଉ ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଇଟା ହେଉଛି ସେଫ୍ଟି ଆଣ୍ଡ ଏମର୍ଜେନ୍ସି। ସେଫ୍ଟି ଆଣ୍ଡ ଏମର୍ଜେନ୍ସିରେ କ୍ଲିକ୍ କଲା ପରେ ସାଙ୍ଗମାନେ ଏମିତି ସ୍କ୍ରୋଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଅନନୋନ୍ ଟ୍ରାକର ଆଲର୍ଟସ୍ ଅଛି, ଏଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କ ମୋବାଇଲରେ ଏଇଟା ଯଦି ଅଫ୍ ଅଛି ତାହେଲେ ଏଟାକୁ ଅନ୍ କରିଦେବେ। ଏଇଟା ହେଉଛି ଫାର୍ଷ୍ଟ ସେଟିଂସ। ତାପରେ ସାଙ୍ଗମାନେ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସବୁଠୁ ତଳେ ଦେଖନ୍ତୁ ଏଠି ୱାୟରଲେସ୍ ଏମର୍ଜେନ୍ସି ଆଲର୍ଟସ୍ ଅଛି, ତ ଏଇଟାକୁ ମଧ୍ୟ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଏଇଟା ମଧ୍ୟ ଯଦି ଆପଣଙ୍କର ମୋବାଇଲରେ ଯଦି ଅଫ୍ ଅଛି ତାହେଲେ ଏଟାକୁ ଅନ୍ କରିଦେବେ, ଯେମିତି ମୁଁ ଅନ୍ କରିଛି। ବାସ୍ ଏ ଦୁଇଟା ସେଟିଂସ କଲା ପରେ ସାଙ୍ଗମାନେ ଆପଣଙ୍କର ମୋବାଇଲର ଲୋକେସନକୁ କେହି ମଧ୍ୟ ଟ୍ରାକ୍ କରିପାରିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଥ୍ୟାଙ୍କ ୟୁ।